କାହିଁକି ଯୋଉ ଆନନ୍ଦମୟ ଭଗବାନ ସେ ଆନନ୍ଦମୟ ସୃଷ୍ଟି ସେ କରିଛନ୍ତି ଆଉ ସେ ଆନନ୍ଦମୟ ଭକ୍ତ ଭିତରେ ଅଛନ୍ତି ବାସ୍ ସବୁର ହିଁ ଆନନ୍ଦ ହିଁ ଆନନ୍ଦ ତାଙ୍କର ଥାଏ ଆଉ ବାକି ଯୋଉଟାକ ସବୁ ଦୁଷ୍ଟାନ୍ତ ସବୁ କରନ୍ତି ସେଇଟାକୁ ତାଙ୍କୁ ସଂହାର କରିବାକୁ ତାଙ୍କୁ ମାରିଦେବାକୁ ତାଙ୍କୁ ହଟେଇ ଦେବା ପାଇଁ ତାଙ୍କୁ କଣ ସମୟ ଲାଗୁଛି ଯଦି ଚଷା ଜଳଙ୍ଗକୁ ପାଡ଼ିଦେଇକି ପୋତିବାକୁ ତାକୁ କଣ ଭିଡ଼ ଲାଗୁଛି ନା କାନ୍ଦ ଲାଗୁଛି ନା ଦୁଃଖ ଲାଗୁଛି କିଛି ନାହିଁ ବରଂ ଖୁସି ହଉଛି ଭଲ ହେଲା ଜଳଙ୍ଗ ବାଛି ହେଇଗଲା ଭଲ ଧାନ ହେଲା ସେ ଖୁସି ହଉଛି ନା ଆଉ ସେମିତି ଦୁଷ୍ଟ ଗୁଡା ଯେତେ ସବୁ ଅସୁରଫୁସୁର ଯାହା ଯେତେବେଳେ ବାହାରୁଛନ୍ତି ସବୁ ଦୁଷ୍ଟାନ୍ତ କରୁଛନ୍ତି ଆଉ ଭଗବାନ ସିନ୍ଦ ତାକୁ ପାଡ଼ିଦେବାକୁ କେତେ ସମୟ ତାଙ୍କୁ କାନ୍ଦ ଲାଗୁଛି ନା ଦୁଃଖ ଲାଗୁଛି ଡାକୁ ଧାନ ଚୋରି କରି ନଉଛି ଘରେ ପଚିକି ତାକୁ ଦୁଃଖ ଲାଗୁଛି କଷ୍ଟ ଲାଗୁଛି ତାଙ୍କୁ ଛୁରୀ ପେଲିକି ବା କୌଣସି ହତ୍ୟା କରିକି ଯେତେବେଳେ ଧାନ ନଉଛି ତା ଦୁଃଖ ଲାଗୁଛି କାନ୍ଦ ଲାଗୁ ତାକୁ ବରଂ ଯାହା ହଉ ଆଜି ଗୋଟେ ବଡ କାମ କରିକି ମଣିଷ ଆସିଲା ସେମିତି ତାକୁ ଏଇଟା ତ ମଧ୍ୟ ଭିତରେ କାହିଁ ସବୁ ହଉଛି କି ଏଇଟା ଏକ ପ୍ରକାର କଣ ବାସ୍ତବ ଏଇଟା ସବୁ ଯୋଉମାନେ ଶରଣାଗତି ଭକ୍ତ ଏମାନେ ସେ ଏଇ ରହସ୍ୟ ସବୁ କହୁଛନ୍ତି କଣ ସେ ରହସ୍ୟ ଯଦି ଡାକୁ ଚୋରି ପୁରୀ ଯାହା କିଛି ହଉଛି ଏଇଟା ହଉଛି ଏକ ତ ତାଙ୍କ ପ୍ରାରଥ ବସୁ ତାଙ୍କର ଯୋଉ ଦେଣ ନେଣ ବାକି ଅଛି ସୁସ୍ଥ ହଉଛନ୍ତି ଆଉ ତାର ଦ୍ୱିତୀୟ କଥାରେ ହାତରୁ ଆଦର୍ଶ ରହୁଛି ଆରେ ଭାଇ ଆଖି ଆଗରେ ଦେଖୁଛ ତମେ ଏଇଟା ଶୁଣିକି ହଉଛି ତୁମେ ପୁଣି ସେ ବାଟରୁ କେମିତି ଯାଇ କରୁଛ ସେ ବାଟରୁ ତୁ କରୁଛ ବୋଲି ସେମାନେ ପୁଣି ଆସିବେନି ନା ତମ ପାଖକୁ ତେଣୁ କେତେକ ଏଭଳି ଶିକ୍ଷା ବି ମିଳେ ନାଇଁ ନାଇଁ ଆମେ ଯେଉଁ ସେଭଳି ଭୁଲ ବାଛୁ ଯିବାନି ଯେମିତି ଡରି ମରିକି ଯେମିତି ଦୁଇ ପଇସା ବାହାରୁଛନ୍ତି ଅଛି ନେଇକି ବ୍ୟାଙ୍କ ଥୋଉଛି କଣ ପାଇଁ ଥୋଉଛି ଚୋର ଭୟ ଡାକୁ ଭୟ ଏସବୁ ଭୟ ଲାଗି ସେଠି ଥୋଉଛି ନା ନାଇଁ ସେମିତି ସ୍ୱଭାବ ଉପରେ ଯଦି ଆମେ ଦେଖିବା ଆରେ ଆମ ପାଖରେ ଗୋଟେ ସଦଗୁଣ ଅଛି କଣ ଗୋଟେ କଣ ଅଛି କଣ ଅଛି ଏହାପରେ ବି ବଦମାସ ବି ଲାଗିଯିବେ ତାକୁ ହିଁ ମନ ରହିକି ଛାପିକି ରହିକି ରଖିଲେ ହୁଅନ୍ତାନି ତାକୁ ରଖିବନି ମକରା ଦ୍ୱାରା ଯୋଉ ଜାତୀୟ ଧାନ ତମେ ରଖିଥିବ ସେ ଜାତୀୟ ବି ଡାକୁଛନ୍ତି ତେଣୁ ସେହି ଧାନକୁ ତମେ ମୋର କଲ ସମାଜରେ ଯଦି ବିତରଣ ନ କଲ ସମାଜର ବୋଲି ମନ ମାନିଲ ତାହେଲେ ସେଇ ଜାତୀୟ ଡାକ ହିଁ ତମ ଘର ଏସବୁ ଗୋଟେ ତେଣୁ ଏଥିରେ ଅବିଚଳ ବିଚଳ ନ ବିଚଳିତ ନ ହେବା କେବଳ ସନ୍ତମାନେ ରହନ୍ତି ଜାଣନ୍ତି ଆଉ ସେ ସମସ୍ତ ଦେଖନ୍ତି ଏହା ସବୁ ଭଗବାନ କାର୍ଯ୍ୟ ଭଗବାନ ସବୁ କରୁଛନ୍ତି ସେଥିରେ କଣ ହର୍ଷ ବିଶ୍ୱାସ କଣ ହେବେ ଯେମିତିକି ଲୋକଟା ତମ ପଥରେ କିଏ ନରତମ ଠାକୁର ନା କିଏ ସେ ଯାଉଛନ୍ତି ତାଙ୍କ ପାଖରେ ପାଞ୍ଚ ଦଶ ପିଲା କଣ ଥିଲା ଭିକାରୀ ଗୋଟେ ଦେଖିଲେ ଯେ ତାଙ୍କୁ ଦେଇଦେଲେ ସେ ଚେଲା ଦେଇଦେଲା ଗୁରୁ ଦେଖିଲେ ତୁ କାଇଁ ଦେଲୁ ରେ କେମିତି ଦେଲୁ ନା ଗରିବ ଲୋକ ଆରେ ତୁ ଧନ୍ଦା ଆଉ ତୁ ଭାଇ ଧନ୍ଦା ଆଉ ତାକୁ ଦେଇଦେଲୁ ଆଉ ତୁ ଧନୀ ବୋଲି ମନେ କରିଦେଲୁ ନା ତୁ ଗରିବ ବୋଲି ନେଲୁ ତାକୁ କଣ କହିବୁ କଣ ଭାବିଦେଲୁ ଭିକାରୀ ବୋଲି ଭାବିଦେଲୁ ସେ ଭିକାରୀ ତୁ କଣ ଭଗବାନ ସେ ଭିକାରୀ ତୁ ଭଗବାନ ହବ ନା ସେ ଗ୍ରହିତ ହେଲେ ତୁ ଦାତା ହବ ନା ଏସବୁ ପାଠ ପଢେଇବେ କଣ କହିବେ ଆଚ୍ଛା ଦବାନି ଦବାନି ତାହେଲେ କେମିତି ହବ ଆରେ ଆମର ଯୋଉ ଆମେ ଯୋଉ ସଂସ୍ଥାରେ ଅଛେ ଯୋଉ ପରିବେଶରେ ଅଛେ ଆମର ହେଲା ଆମେ ସମସ୍ତଙ୍କୁ ତାଙ୍କ କଲ୍ୟାଣ ପାଇଁ ଭଗବାନଙ୍କୁ ଜଣେଇବା ଆମର ହେଲା ଏଇ ଧନ ଯେମିତିକି ଅମ୍ବରୀଷ ଦୁର୍ବାସଙ୍କ କଲ୍ୟାଣ ପାଇଁ ଭଗବାନଙ୍କୁ ଜଣେଇବେ ସେମିତି ବାବାଜୀଙ୍କର ଧର୍ମ ହେଲା ଯିଏ ଯୋଉ ଦୃଷ୍ଟାନ୍ତ ଯାହା କିଛି ହଉଛି ବୋଲି ଦେଖାଯାଉଛି ତାହିଁ ଭଗବାନ ପ୍ରାର୍ଥନା କରିପାରୁଛି ପ୍ରଭୁ ଏ ଦୃଷ୍ଟାନ୍ତ ରକ୍ଷା ଦ୍ୱାରା ସେ ହଇରାଣ ହଉଛି ଅନ୍ୟମାନେ ହଇରାଣ କରୁଛନ୍ତି ଆଉ ତାକୁ ନିଜକୁ ଦୟାକରି ତାକୁ ସାନ୍ତ୍ୱନା ଦିଅନ୍ତୁ ଶାନ୍ତି କରନ୍ତୁ ଆପଣ ଚାହିଁଲେ କଣ ଭାବୁ ଏଇ ପ୍ରାର୍ଥନାରେ ସନ୍ତମାନଙ୍କର କାମ ଆଉ ସେମାନେ ଅବିଚଳ ସବୁବେଳେ କାହିଁକି ବିଚଳିତ କରୁଥିଲେ କାହିଁକି ତା ଭଗବାନ କାର୍ଯ୍ୟ ଭଗବାନ କରୁଛନ୍ତି ଆଉ
ଆମେ ଭଗବତ ପୃଥିବୀରେ ଆସିବୁ ଦର୍ଶନ କରିବା ପାଇଁ ଭଗବାନ ଏଇ ସୁଯୋଗ ଆମକୁ ଦେଇଛନ୍ତି ଯେ ମୁଁ କେମିତି ନାଟକ କରୁଛି ଲୀଳା କରୁଛି ତମେମାନେ ଦେଖ ଦେଖ ନା କଣ ସେଗୁଡାକ ନ ଦେଖିକି କାହିଁକି ସେ ଡାକୁ ତା ରାସ୍ତାରେ ଆଉ ସେଠୁ ତା ବାଟରେ ଆଉ ଭଗବାନ ତା ବାଟରେ ଇଏ ଗୋଟେ ଅଲଗା ବାଟ ହେଇ କାହିଁକି ଏଥିରେ ନା ଭାଗିଦାର ହବ କଣ ପାଇଁ କଣ ଗୋଟେ ଯଦି ତାର ଅନ୍ୟର ଭଗବତର ଛାଡ଼ିଛ ଅନ୍ୟ ଲୋକ ତାକୁ ଗ୍ରହଣ କରିବ ହେ ହୀରା ବଡ ବଦମାସ ସେଠାର ମହାଦ ପ୍ରାୟ ଚୋଠା ତାକୁ ଲାଗିବା କଥା କାହାକୁ ଦେବନି ଦେବନି କେତେବେଳେ ଇଏ କହିବ ଥବ କେତେବେଳେ କହିବ ଛୋଟ ଡାକି ବଡ କରିବ ସାରେ ସେ କର୍ମ କୁଡ଼ା କିଛି କରୁନାହାନ୍ତି ରାତି ଅନ୍ଧାରେ ଆସି କେତେବେଳେ ସେ ପାଠ କରିଦେଉଛି ଆଚ୍ଛା ଏଇ କଥା ଶୁଣିକି ଦୁଇ କୂଳ କେତେବେଳେ ସେମାନେ ଯଦି ଶୁଣିଲେ ତା ଉପରେ ଚଢ଼ଉ ହେଇଯିବ କେତେବେଳେ ସେ ଏ ରସ କାହିଁ ଭରିବ କାହିଁକି ଏରା ଭଗବାନ ଡାକୁ ଚୋର ବଦମାସ ହେଇକି ସୁଲୀଳା କରୁଛନ୍ତି ଏ ରସ କାହିଁ ସେ ନ ଭରିବ ସର୍ବଶ୍ରେଷ୍ଠ ରସ ଆଉ ଏଥିରେ ଭାରି ମସ୍ତ ଆଉ ଭଗବାନ ଏଥିରେ ଭାରି ଖୁସି ହେଲେ ମୋର ଲୋକ ଦରକାର ଏମାନଙ୍କୁ ନେଇକି ମୁଁ ଆଉ କଣ କରିବି ମୁଁ କେତେବେଳେ ନାଟକ କରିବି ଏମାନଙ୍କୁ ନେଇକି ଛାଡ଼ିଦେବି କେତେବେଳେ ତମେ ନେଇକି ଯାହା ନାଟକ କରିକି ଆସ ଏଇ ଯୋଉ ରହସ୍ୟ ଅଛି ଏଇ ଭଗବତୀର ବୁଦ୍ଧି ରହିଲେ ସବୁରି କ୍ଷେତ୍ରରେ ହିଁ ତମେ ଆନନ୍ଦି ଆନନ୍ଦ ନିରନ୍ତର ଆନନ୍ଦ ଡୁବିକା ରହିବେ ସବୁବେଳେ ପ୍ରେମରେ ଗଦଗଦ ହେଇକା ରହୁଥିବେ ସବୁବେଳେ ଗୋଟେ ମହାନ କଣ ଗୋଟେ ଶକ୍ତି ସାମର୍ଥ୍ୟ ବାକି ସେମିତି ଭଗବତ ଶରଣାଗତି ଯୋଉ ଶକ୍ତି ତା ଶକ୍ତିରୁ ସେ ଶକ୍ତିରୁ କେହି ବଳବାନ ନୁହେଁ ସେ ଶକ୍ତି ତମେ ଭଲ ଭାବରେ ବୁଝିଗଲ ସେ ବିଷୟରେ ଭଗବତ ଶକ୍ତି ଉପରେ ଶରଣାଗତି ହେଇଗଲ ତାହେଲେ ଯୋଉ ସ୍ଥିତିରେ ଆପଣ ଥାନ୍ତୁ ଯୋଉ ଦୃଶ୍ୟ ଦେଖନ୍ତୁ ଯୋଉ ସମାଜରେ ଦେଖନ୍ତୁ କେବଳ ସେଥିରେ ଆନନ୍ଦ ହିଁ ଉପଲବ୍ଧି କରିବେ ଦ୍ୱନ୍ଦ୍ୱରେ କିଛି ନାହିଁ ବାରମ୍ବାର ଭଗବାନ କହୁଛନ୍ତି ଭୟମ ଦ୍ୱିତୀୟ ଧୀରେ କିନ୍ତୁ ଦ୍ୱିତୀୟ ବର୍ଷ ତମ ଦୃଷ୍ଟି ଯଦି ନାହିଁ କେବଳ ଭଗବତ ଇଚ୍ଛାରେ ସବୁ କିଛି ସମସ୍ୟା ହଉ ଯାହା କିଛି ଆସୁଛି ହଉଛି ସଂସାର ପାଇଁ ସେ କେତେ ରଙ୍ଗ ବରଂ ହଉ ସଂସାର ଲୋକ ବୁଝିବେ ତାକୁ ଇଏ କେତେ ରଙ୍ଗ ଆର ଦରକାର ନାହିଁ ଇଏ ଗୋଟିଏ ରଙ୍ଗ ବୁଝିବ ସେ ଭଗବାନଙ୍କର ବଢିଆ ସୁନ୍ଦର ଯାହାଦ୍ୱାରା ଯେ କେଡ଼େ କେଡ଼େ ଯେ ମହାନ ମହାନ ଭୟରୁ ଯେ ସଂସାରିକ ଲୋକମାନେ ଯେଉଁ ଭୟ ଭୋଗୁଛନ୍ତି ସବୁ ଜନ୍ମ ଜନ୍ମାନ୍ତର ଧରିକି ସେ ସବୁ ଭୟରୁ ଯେ ମୁକ୍ତ ରହିବ ଆଉ ଭଗବତ ଶରଣାଗତରେ ଭଗବତ ଦୃଷ୍ଟିରେ ଆପଣ ଶୋକ ନା ମୋହ ନା ଜଳ ନା ମୃତ୍ୟୁ ନା ଜନ୍ମ ନା ମରଣ ସବୁ କଣ ଅଛି କିଛି ନାହିଁ ତାହେଲେ ତାହା ଯଦି କିଛି ଏଇଟା ଅଛି ନାହିଁ ଆଉ କଣ ସବୁ ରହିଲା କେବଳ ଆନନ୍ଦ ବିଚାର ବିମର୍ଶ କରିଦେବା ତ ସ୍ୱଳ୍ପ ସମୟରେ ସବୁ ହେଇଯାଉଛି ତେଣୁ ଆକୁ ଟିକେ ଯଦି ସାଧନ କ୍ଷେତ୍ରରେ ଯଦି ହବ ତାହେଲେ ସାଧନ କ୍ଷେତ୍ରରେ ଯଦି କଥାଟା ବୁଝାମଣା ସାଧନ କ୍ଷେତ୍ର ଆଡେ ଯଦି ନ ନବ ଆଉ ଶୁଣିଦେଇ କଣ ଶୁଣିଦେଇ କେତେ ଆନନ୍ଦ ପାଇବ ଟିକେ ଆନନ୍ଦ ପାଇବ ନା ଆଉ ସାମାନ୍ୟ ଟିକେ ଆଉ ଠିକ ଆଉ ବ୍ୟବସ୍ଥା ହେଇଛି